ମାନେ ଏବେ ମୋ ପ୍ରତିପରଥର ଖାଲି କ'ଣ ହେଉଛନ୍ତି କି ମୋ ସେବା କରେ କ'ଣ ପାଇଁ କହିଲ ଦେଖୁନାହାନ୍ତି ସକାଳୁ ସକାଳୁ ଉଠିକି ଆଗେ ପ୍ରତିପରଣ ସେବା ଲାଗିଯାଇଛି। ସକାଳୁ ଉଠିକି ମୁଁ ବାସି କାମ କରିବି ମୁଁ କହିଲି ନା ଏବେ 2 ଦିନ ହେଲାଣି ଖାଲି କହୁଛନ୍ତି ମୋତେ ଟିକେ ମୋଡ଼ାମୋଡ଼ି କରେ ମୋ ଦେହ ମୁଣ୍ଡ ଖାଲି ଦର୍ଜ ଲାଗୁଛି ମୁଁ ଗାଡ଼ି ଚଲେଇକି ଯାଉଛି ସେଥିପାଇଁ ମୋ ଅଣ୍ଟା ପିଣ୍ଠି ଖାଲି ବିନ୍ଧା ହେଉଛି। ମୁଁ କହିଲି ହଉ ଆଉ ପ୍ରତିପରଣ ତ କ'ଣ କରିବା ସେଥିପାଇଁ ସକାଳୁ ଉଠିକି ଆଗେ ପ୍ରତିପରଣ ସେବାରେ ଲାଗିଯାଇଛି ପୁରା। ସାଙ୍ଗମାନେ ମୋର ଗୋଟେ ଶାଶୁ ବୋହୂଙ୍କ ଭିଡ଼ିଓକୁ ପ୍ଲିଜ୍ ସାଙ୍ଗମାନେ ଟିକେ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିବେ ଯଦି ଭଲ ଲାଗୁଥିବ ଆପଣମାନଙ୍କୁ କହିଲା ଭଲ ଲାଗିବ ମୋର ସାଙ୍ଗମାନେ ଶାଶୁ ପୁରା ଗାଁ ଷ୍ଟାଇଲ୍ରେ ପୁରା। ସେଥିପାଇଁ ସକାଳୁ ସକାଳୁ ଆଗେ ମୋ ପ୍ରତିପନ୍ଥର ଘର ଦ୍ୱାରା କ'ଣ ବାସି କାମ କରିବେ ଆଗେ ପ୍ରତିପନ୍ନ ସେବାରେ ଲାଗିଗଲି। ଏବେ 2 ଦିନ ହେଲା ଅଣ୍ଟା ପିଣ୍ଡି ବିନ୍ଧା ହେଉଛି ତୁ ମୋଡ଼ ମୋତେ କହୁଥିଲି କୁଦିବାକୁ ମୁଁ କହିଲି ନାଇଁ ମୁଁ କୁଦିବିନି ମୋଡ଼ିଦେବି ହେଲା ନା ତୁ ଯେଉଁ ମୋଡ଼ୁଛୁ ଜମା ବି କାଟୁନି ସୋଲ ଭଳିଆ ଲାଗୁଛି। ମୁଁ କହିଲି ଆଉ ମୁଁ କେତେ ଜୋର ତୁମକୁ ମୋଡ଼ୁଛି ମୋତେ ହେଇଥିରେ ତୁମକୁ କାଟୁନି କହୁଛୁ ଆଗ ତାଙ୍କ ବୋଉ ମୋଡ଼ି ଦିଅନ୍ତି ହେଲେ ତାଙ୍କ ବୋଉ ନଥିଲେ ଯାଇଥିଲି ମାମା ଯାଇଥିଲେ ଆମର ଫୁଲ ଆଣିବାକୁ ସେଥିପାଇଁ ମୁଁ କହିଲି ହଉ ମୁଁ ମୋଡ଼ି ଦେଉଛି ଆଉ ତାପରେ ମୋ କାମ ସରିଲା ପରେ ତାଙ୍କୁ ମୋଡ଼ାମୋଡ଼ି କରିଦେଲି ଘର ଦ୍ୱାରା ଓଳା କରିକି ତାପରେ ଜାଣିଥିବେ ତ ଡେଲି ରୁଟିନ୍ ଆଉ ସବୁ ଗୃହିଣୀମାନଙ୍କର ଆଉ ଆସିଲି ଚାହା କରିବାକୁ ଆଉ ଠାକୁର ପୂଜା କରିସାରିଲା ପରେ ଚାହା କରିବାକୁ ଆସିଲି ଚାହା ଆଡ଼େ ବସାଇ ଦେଇଛି। ତାପରେ ମୁଁ କହିଲି ମୋ ପାଇଁକା ଆଉ ସକାଳେ ଗାଧେଇଛି ମାନେ ପେଟ ପୂଜା କରିଦେବି ଟିକେ ଆଉ ପେଟ ପୂଜା କ'ଣ କରିବି ଆଗେ ଟିକେ ମିଶ୍ରି ପାଣି ଏବେ 2 ଦିନ ଖାସ ଜୋର ହେଉଛି ତାପରେ ଅଦା ଆଉ ତେଜପତ୍ର ସବୁ ଫୁଟେଇକି ତାକୁ ରଖୁଛି ରାତିରୁ ସକାଳୁ ଟିକେ ପିଉଛି ଖାସ ଟିକେ ବନ୍ଦ ହେଇଯିବ ବୋଲିକା ସେଥିପାଇଁ ଲେମ୍ବୁ ପାଣି ଟିକେ ଆଗେ ମିଶ୍ରି ପାଣି ଟିକେ ପିଇଦେଲି ପ୍ରତିପନ୍ନ କଲାବେଳକୁ ଦେଇଥିଲି ତାଙ୍କୁ ଟିକେ ସେ ଅଧ ଗ୍ଲାସ୍ ପିଇଲି ବେଶୀ ପିଇଲେନି ମୋତେ ଟିକେ ସବୁ ଜିନିଷ ଖାଲି ତୁ ଖାଇକି ଦେଖୁନାହାନ୍ତି କେତେ ହୃଷ୍ଟପୃଷ୍ଟ ହେଇଛି କ'ଣ କରିବି କହୁନାହାନ୍ତି ଜମା ବି ଖାଇବା କଣ୍ଟ୍ରୋଲ୍ କରିପାରୁନି କେତେ ଖାଇବା କଣ୍ଟ୍ରୋଲ୍ କରିବି ଖାଲି ତ ଭୋକ ଲାଗୁଛି ମୋତେ ଆଉ ମୁଁ କ'ଣ କରିବି। ତାପରେ ଟିକେ ମିଶ୍ରି ପାଣି ପିଇଦେଲି ତାପରେ ଚା ସେ ଭିତରେ ହେଇଯାଇଥିଲା ଚା ମାମାକୁ ଆପଣଙ୍କୁ ଦେଇଦେଲି ଚା ତାଙ୍କୁ ପିଇଦେଲି। ତାପରେ ମାମା ଯେ ଗୋଟେ ଭଲ ଜିନିଷଟା ଆଣିଥିଲେ ଆପଣମାନଙ୍କୁ ଦେଖେଇବି ଏଇଟା କେଉଁ ପତ୍ର ଆପଣମାନେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ ହେଲା ଯଦି ଜାଣିଥିବେ ଗାଁ ଷ୍ଟାଇଲ୍ରେ ପୁରା ହେବ ଆଜି ଆଉ ଥରେ ବି ଆମର ହେଇଥିଲା ଆଉ କାହାକୁ ସବୁ ପସନ୍ଦ ଏଇଟା କେଉଁ ପତ୍ର ନିଶ୍ଚୟ କୁହନ୍ତୁ ହେଲା ପୁରା ସମସ୍ତେ ଜାଣିଥିବେ ଏଇଟା ଶାଗ ତ ଆଉ କଖାରୁ ଶାଗ ଆଉ ସାରୁ ଶାଗ ଆଣିଥିଲି କାହାକୁ ସବୁ ପସନ୍ଦ ଜଲ୍ଦି ଆସନ୍ତୁ ଆମ ଘରକୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଆମେ ଶାଶୁ ବୋହୂଙ୍କର ପ୍ଲିଜ୍ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ କହିବି ଏଇଟା ଶାଗ ଆମର କ'ଣ ହେଇଛି କଖାରୁ ଶାଗ ସାରୁ ଶାଗ ଭଜା ହେଇଛି ନା କ'ଣ ହେଇଛି ଆପଣମାନଙ୍କୁ କହିବି ପୁରା ଗାଁ ଷ୍ଟାଇଲ୍ରେ ଦେଶୀ ଖାଦ୍ୟ ପୁରା ମସ୍ତ ଲାଗିବ ଆଉ ଶାଶୁ ବୋହୂ ଯାକ ମସ୍ତ କରିକି ଖାଇବୁ ଯେ ରୋଷେଇ କହନି।